मोला एवढा कोण एवढा कोण पाकब ଏମିତି କଣ ହଉଛୁ ସେ କହୁଛି ତୁ ରହିବୁ ଅନିଲ ଯାଉ କଣ କହୁଛ ଯିବୁନି ତୋ ପୁଅ କହୁଛି ଯୋଉ ରହିବୁ ଆଉ ବାପୁ ନେଇକି ଛାଡି ଦେଇକି ଆସିବ ନାଇଁ ମୁଁ ଛାଡି ଦେଇଛି ତୁ ଯା ତୁ ତୋର ଯା ଯା ଏଇଟା ରଖିଥିବୁ ଏଇଟା କଣ କରିବୁ କଣ କରିବୁ ଯା ତୁ ତ ଗଲୁ ତୁ ଯା ଯା ସେ ଗାଡି ଷ୍ଟାର୍ଟ କଲେ ମା ତାକୁ ଚିଡେଇ ଦେଲ ରାହୁଲ ଗାଡି ଷ୍ଟାର୍ଟ କଲାଣି ଗାଡି ଷ୍ଟାର୍ଟ କଲାଣି ପଳେଇବ ଚା ପିଇକି ବଇଥିବୁ ବସିବ କୋଉଠି ବସିବ ତୋ ପାଖରେ ମୋ ପାଖେ ହେଇଠି ଅନିଲି ଚାଲେ ଚାଲେ ଏମିତି କଣ ହଉଛି କଣ ଯିବୁ ସେ ଯାଇନି ତୋ ପୁଅ ଯାଇନି ଯେତେ ଚା ଏତେ ପିଉଛନ୍ତି ଖାଲି ପିବୁନି ଯା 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 ଗାଡି ଷ୍ଟାର୍ଟ ଲାଗି ଯା ଯା ଜଲ୍ଦି ଯା ଉଠୁ ଉଠୁ କଣ ଏମିତି କଣ ହଉଛି କଣ ଦେଖେଇ ହଉଛି ଆପଣ ଆସିବୁ ଆପଣ ଆସିବୁ ଆଉ ଥରେ ଥରେ ସେ ଗାଡି ଦେଖେଇ ଯାଉଛି କଣ ଦେଖେଇ ଯାଉଛି ମାମୁଁ ଭଣ ଦେଖ ଯିବୁନି କି ଦେଖେ ଛାଡେ ତାକୁ ଧର ଦେଖେଇ ଯାଉଛୁ ତିନି ଝିଅ ଇନି କରିଦେଲା ହାତ ଉଠିକି ବାଡେଇ ଦେବେ ଦେଖେଇ ଆଉ କେବେ ଦେଖିବେ ସେ ଲାଗନ୍ତୁ ଯାଉ ସେ ଲାଗନ୍ତୁ ଆଉ ଯାଉନ ଗାଡି ଷ୍ଟାର୍ଟ ଗାଡି ଷ୍ଟାର୍ଟ ନାମ କଲେ